ଆଜିର ପ୍ରଥମ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ଗୁଣନ ଖନ୍ଦା ବିଷୟରେ ପଢ଼ିବା। ତାହେଲେ ଗୁଣନ କାହାକୁ କହିବା? ନା ବାରମ୍ବାର ମିଶ୍ରଣ ପ୍ରକ୍ରିୟାକୁ ଗୁଣନ କହିବା। ଆମେ ଯେଉଁ ମିଶ୍ରଣ ପଢ଼ିଥିଲେ ବା ଯୋଗ କରିଥିଲେ ତାହାକୁ ଆମେ ବାରମ୍ବାର ମିଶ୍ରଣ ପ୍ରକ୍ରିୟାକୁ ଆମେ ଗୁଣନ କହିବା। ତାହେଲେ ଆଜି ଆମେ ପଢ଼ିବା ଏକର ଗୁଣନ ଖନ୍ଦା। ଏକର ଗୁଣନ ଖନ୍ଦା ପ୍ରଥମେ ଏକର ଏକ ଗୁଣ। ଏକର ଏକ ଗୁଣ ମାନେ ଏକକୁ ଥରେ ଲେଖିବା ବା ଏକ ଗୁଣନ ଏକ ସମାନେ ଏକ। ଏକର ଦୁଇ ଗୁଣ ମାନେ ଏକ ମିଶ୍ରଣ ଏକ ସମାନେ ଦୁଇ, ମାନେ ଏକର ଦୁଇ ଗୁଣ ଅର୍ଥାତ୍ ଆମେ ଏକକୁ ଦୁଇ ଥର ମିଶାଇବା। ତାହେଲେ ଏକ ମିଶ୍ରଣ ଏକ ସମାନ ଦୁଇ ବା ଏକ ଗୁଣନ ଦୁଇ ସମାନ ଦୁଇ। ଏକର ତିନି ଗୁଣ ଅର୍ଥାତ୍ ଏକକୁ ତିନି ଥର ମିଶାଇବା। ଏକ ମିଶ୍ରଣ ଏକ ସମାନ ତିନି। ତାହେଲେ ଏକ ଗୁଣନ ତିନି ହେଲା ତିନି। ତାହେଲେ ଏକର ଚାରି ଗୁଣ ଅର୍ଥାତ୍ ଏକକୁ ଚାରି ଥର ମିଶାଇବା। ତାହେଲେ ଚାରି ଥର ମିଶାଇଲେ କେତେ ହେବ? ନା ଏକ ମିଶ୍ରଣ ଏକ ମିଶ୍ରଣ ଏକ। ଚାରିଟା ଏକ ମିଶିଲେ ଆମର କେତେ ହେଲା? ନା ଚାରି ହେଲା। ତାହେଲେ ଏକ ଗୁଣନ ଚାରି ସମାନ ଚାରି। ଏକର ପାଞ୍ଚ ଗୁଣ। ଏକର ପାଞ୍ଚ ଗୁଣ ମାନେ ପାଞ୍ଚ ଥର ଏକକୁ ମିଶାଇବା। ତାହେଲେ ଏକ ମିଶ୍ରଣ ଏକ ମିଶ୍ରଣ ଏକ। ତାହେଲେ ମିଶିକି କେତେ ହେଲା? ନା ପାଞ୍ଚ ହେଲା। ତାହେଲେ ଏକ ଗୁଣନ ପାଞ୍ଚ ସମାନ ପାଞ୍ଚ। ସେହିଭଳି ଏକର ଛଅ ଗୁଣ। ଏକର ଛଅ ଗୁଣ ଅର୍ଥାତ୍ ଏକକୁ ଛଅ ଥର ମିଶାଇବା। ଏକକୁ ଛଅ ଥର ମିଶାଇବା। ଏକ ମିଶ୍ରଣ ଏକ ମିଶ୍ରଣ ଏକ। ତାହେଲେ ଆମେ ଛଅ ଥର ମିଶାଇଲେ କେତେ ହେବ? ନା ଛଅ ହେବ। ତାହେଲେ ଏକ ଗୁଣନ ଛଅ ସମାନ ଛଅ। ସେହିଭଳି ଆମେ ଏକର ସାତ ଗୁଣ ବାହାର କରିପାରିବା। ଅର୍ଥାତ୍ ଏକକୁ ସାତ ଥର ମିଶାଇବା। ସାତ ଥର ମିଶାଇଲେ କେତେ ହେବ? ସାତ ହେବ। ତାହେଲେ ଏକ ଗୁଣନ ସାତ ସମାନ ସାତ। ତାହେଲେ ଏକର ଆଠ ଗୁଣ ଆଠ ଥର ମିଶାଇବା। ହେବ କେତେ? ନା ଆଠ ହେବ। ତାହେଲେ ଏକ ଗୁଣନ ଆଠ ସମାନ ଆଠ। ଏକର ନଅ ଗୁଣ। ଏକକୁ ଆମେ ନଅ ଥର ମିଶାଇବା। ତାହେଲେ ନଅ ଥର ମିଶାଇଲେ କେତେ ହେବ? ନା ନଅ ହେବ। ତାହେଲେ ଏକ ଗୁଣନ ନଅ ସମାନ ନଅ। ସେହିଭଳି ଏକର ଦଶ ଗୁଣ ଅର୍ଥାତ୍ ଏକକୁ ଦଶ ଥର ମିଶାଇବା। ତାହେଲେ କେତେ ହେବ? ଏକ ଗୁଣନ ଦଶ ସମାନ ଦଶ। ତାହେଲେ ଆମେ ଏକର ଗୁଣନ ଖନ୍ଦାକୁ ଆମେ ଏମିତି ପଢ଼ିବା। କେମିତି ପଢ଼ିବା? ନା ଏକ ଗୁଣନ ଏକ ସମାନ ଏକ। ଏକ ଗୁଣନ ଦୁଇ ସମାନ ଦୁଇ। ଏକ ଗୁଣନ ତିନି ସମାନ ତିନି। ଏକ ଗୁଣନ ଚାରି ସମାନ ଚାରି। ଏକ ଗୁଣନ ପାଞ୍ଚ ସମାନ ପାଞ୍ଚ। ଏକ ଗୁଣନ ଛଅ ସମାନ ଛଅ। ଏକ ଗୁଣନ ସାତ ସମାନ ସାତ। ଏକ ଗୁଣନ ଆଠ ସମାନ ଆଠ। ଏକ ଗୁଣନ ନଅ ସମାନ ନଅ। ଏକ ଗୁଣନ ଦଶ ସମାନ ଦଶ। ପିଲାମାନେ, ତମେ ଆଜି ଏକର ଗୁଣନ ଖନ୍ଦା ବିଷୟରେ କିଛି ଜାଣିଲ। ତାହେଲେ ତୁମେ ସେହି ସମ୍ବନ୍ଧୀୟ କିଛି ପ୍ରଶ୍ନ ଦିଆଯିବ, ତମେ ତାକୁ କରିପାରିବ। ତାହେଲେ ଆଜିର କାଳାଂଶକୁ ଏତିକି ରଖୁଛି। ଧନ୍ୟବାଦ।